ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଶରଣମ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ବଚରାମ ଶତପଥୀ। ଆସନ୍ତୁ ଜାଣିନବା କଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 22/5/2026, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଷଷ୍ଠୀ ତିଥି, ପୁରୁଷୋତ୍ତମ ଷଷ୍ଠୀ, ଜଳ କ୍ରୀଡ଼ା ହେବେ ମହାପ୍ରଭୁ। ଆଉ ଶୁକ୍ରବାର ଆଜି ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 12 ମିନିଟ 37 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ 41 ସେକେଣ୍ଡ। ଆସନ୍ତୁ ଜାଣିନବା ଆଜି ଘାତ ଚନ୍ଦ୍ର। ରାତି 2ଟା ବାଜି 53 ମିନିଟ ପରେ କର୍କଟ ଆଉ ମକର ରାଶିର ଘାତ ଚନ୍ଦ୍ର। ଆଜି ପୁଷ୍କର ଦୋଷ ସକାଳ 6ଟା ବାଜି 35 ମିନିଟ ପରେ ଏବଂ ରାତି ପାଇ ଆସୁଥିବ 5ଟା ବାଜି 10 ମିନିଟ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଆଉ ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେହେତୁ ସପ୍ତମୀ ମଳ ଅଛି ବା ସପ୍ତମୀ କ୍ଷୟ ଅଛି, ସପ୍ତମୀ ମଳ ନାହିଁ, ସପ୍ତମୀ କ୍ଷୟ ଅଛି। ଆସନ୍ତାକାଲି ଅଷ୍ଟମୀ ତିଥି ହେଇଯିବ ସପ୍ତମୀ କ୍ଷୟ। ଆଚ୍ଛା, ତାପରେ ଆମେ ଜାଣିବା ଶୁଭ ବେଳା କଣ ରହିଛି। ଦିନ 11ଟା ବାଜି 35 ମିନିଟ ଠାରୁ 1 ବାଜି 59 ମିନିଟ ମଧ୍ୟରେ, ପୁଣି ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ ଠାରୁ ରାତି 8ଟା ବାଜି 40 ମିନିଟ ମଧ୍ୟରେ, ପୁଣି 1 ବାଜି 29 ମିନିଟ ଠାରୁ 3ଟା ବାଜି 53 ମିନିଟ ମଧ୍ୟରେ। ତାପରେ ଆପଣ ମାନେ ପାଇବେ 4ଟା ବାଜି 42 ମିନିଟ ଠାରୁ 5ଟା ବାଜି 12 ମିନିଟ ପର୍ଯ୍ୟନ୍ତ। ଏବେ ମାହେନ୍ଦ୍ର ବେଳା ରହିଛି, କଣ ରହିଛି ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ମଧ୍ୟରେ ରହିଛି। ତାପରେ 9ଟା ବାଜି 11 ମିନିଟ ଠାରୁ 9ଟା ବାଜି 59 ମିନିଟ ପର୍ଯ୍ୟନ୍ତ ସକାଳେ ଆପଣ ମାହେନ୍ଦ୍ର ବେଳା ପାଇପାରିବେ। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କଣ ରହିଛି ସଂକ୍ଷିପ୍ତ କଣ ରାଶି ଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଓ ଟିକେ ମାନହାନିର ଯୋଗ ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି, ଅନ୍ୟ ଆଗରେ ଆମକୁ ନିନ୍ଦିତ ହବାକୁ ପଡିପାରେ। କଥା କମ କୁହନ୍ତୁ, କାମ ଅଧିକ କରନ୍ତୁ। ତେବେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆୟ ଯୋଗର ସମ୍ଭାବନା ରହିଛି। ମିଥୁନ ରାଶି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଟିକେ ଜିନିଷ ପତ୍ର ପ୍ରତି ବହୁତ ସାବଧାନ ଅବଲମ୍ବନ କରିବାକୁ ପଡିବ। କର୍କଟ ରାଶି, ସୁଖ ସମ୍ମାନ ଲାଭ କରିବେ। ସିଂହ ରାଶି, ସୁଖ ପ୍ରାପ୍ତିର ଯୋଗ ଅଛି। ଆଉ କନ୍ୟା ରାଶି, ମନ ପ୍ରସନ୍ନ ଦେଖାଦବ। ତୁଳା ରାଶି, ଅପେକ୍ଷା କରି ରହିଥିଲେ ସନ୍ତୋଷଜନକ ଖବର ପାଇବେ, ଆଜି ସନ୍ତୋଷ ଲାଭ କରିବେ। ବିଛା ରାଶି, ଆବଶ୍ୟକରୁ ଅଧିକ ପରିଶ୍ରମ କରିବାକୁ ପଡିପାରେ, ଫଳ କିନ୍ତୁ ମିଠା ରହିବ। ଧନୁ ରାଶି, ଆଜି ଟିକେ ବିଶ୍ରାମ ନେବାକୁ ଇଚ୍ଛା କରେ, ମୁଁ କିଛି କରିବିନି, ଶୋଇବି। ଚିନ୍ତା କରନ୍ତୁନି, ଯଦି ଶରୀର କିଛି ଅସୁସ୍ଥ ଲାଗେ ବିଶ୍ରାମ ନିଅନ୍ତୁ, କର୍ମକୁ ଧ୍ୟାନ ରଖିଥାନ୍ତୁ। ଆଉ ମକର ରାଶି, ଗୁଡିଏ କୁଭୋଜନ ପ୍ରାପ୍ତିର ସମ୍ଭାବନା ରହିଛି, ସାବଧାନ। କୁମ୍ଭ ରାଶି, ସଙ୍ଗ ସୁଖ ଲାଭ କରିବେ। ମୀନ ରାଶି, କୌଣସି କାର୍ଯ୍ୟକୁ ଆଜି ଦୃଢତାର ସହିତ କରିନେବେ ବୋଲି ଆଜି ଇଚ୍ଛା ପ୍ରକାଶ କରିବେ ଆଉ କରିବେ ମଧ୍ୟ, ଦୃଢତାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ରହୁଛି। ଜୟ ଜଗନ୍ନାଥ।